ନମସ୍କାର, ମୋର ଆଉ ଗୋଟେ ମନ୍ଦାରମଣିବାଲା ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳେ ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା ବୋଲି ସ୍ୱାମୀ ମୋତେ ଚିଡ଼ଉଥିଲେ। ତାପରେ ବ୍ରେକଫାଷ୍ଟରେ ଆଳୁ ପରଠା ଆଉ ପୁରୀ ତରକାରୀ ଖାଇକି ଆମେ ଦୌଡ଼ିଲୁ ଆଗ ସମୁଦ୍ର ଭିତରକୁ ଡିଆଁ ଡିଇଁ କରିବା ଲାଗି। ସେଠି ଦେଖିଲି କି ଯେ ଟୁରିଷ୍ଟ ମାନଙ୍କୁ ପୁରା ଅଲଗା ଟାଇପ୍ର ଠକୁଛନ୍ତି। ଏଇ ଛୋଟ ପଇଡ଼ର ଦାମ ଥିଲା 100 ଟଙ୍କା। କ'ଣ କରିବା, ପେଟ ଥଣ୍ଡା ପାଇଁ ଖାଲି ପିଇବା କଥା। ଆଉ ଟିକେ ଟାଇମ୍ ବୁଲାବୁଲି କଲା ପରେ ମୋର ନଜର ପଡ଼ିଥିଲା ଏଇ ଷ୍ଟଲ୍ ଉପରେ। ଏଠି ଏତେ ଚଟପଟା ଖାଇବା ମିଳୁଥିଲା, ଦେଖିକି ସାଙ୍ଗେ ସାଙ୍ଗେ କଇଥ ଚଟନି ଆଉ ମସଲା ପେଡ଼ା ମଗେଇଥିଲି। ଖାଇକି ପୁରା ମନ ଖୁସି ହେଇଗଲା। ତାପରେ ଆମେ ଦୁଇ ଜଣ ବଗି ବାଇକ୍ ଚଲେଇକି ମସ୍ତ ମଜା ନେଇଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଚଲାଉଥିଲି ବୋଲିକି ମୋତେ ପୁରା ପବଜି ବାଲା ଫିଲିଙ୍ଗସ୍ ଆସିଯାଉଥିଲା। କାଳେ ବେଶୀ ଆସିଯିବ ବୋଲିକି ସେ ମୋତେ ଓହ୍ଲେଇ ଦେଇକି ଏକା ଉଡ଼ିଗଲେ। ମୋ ସ୍ୱାମୀ ଏଇ ଛୋଟ କଙ୍କଡ଼ା ଦେଖିକି ଖୁସି ହେଇଯାଉଥିଲେ। ବଡ଼ ହେଇଥିଲେ ମୁଁ ଜାଣିଛି ଆକୁ ପକ୍କା ଆଜି ରୋଷେଇ କରିକି ଖାଇଥାନ୍ତି। ଲାଷ୍ଟରେ ଟିକେ ଚା ପିଇବା ସହ ଏଇ ଭ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ ଏବେ ପାଇଁ ବାଏ ବାଏ।